ମୂର୍ତ୍ତି ତ ଆମର ରଜ ପୂର୍ବରୁ ମାଟି ଆସିକି ପଡ଼ିକି ରଜ ପୂର୍ବରୁ ଆରମ୍ଭ ହେଇଯାଏ ମୂର୍ତ୍ତିଟା। ଆଉ ଏ ମୂର୍ତ୍ତିରେ ସବୁ ଏ ବୋଉ ମା ବାପା ହରିକା ସାନ ଭାଇ ହରିକା ସବୁ ସାହାଯ୍ୟ କରନ୍ତି। ଗଣେଶ ଭଲକୁଣି ବିଶ୍ୱକର୍ମା ଏସବୁ ମୂର୍ତ୍ତି ତିଆରି ହୁଏ। ହଁ, ଦୁଇ ବର୍ଷ ତ କରୋନା ଥିଲା, ପୁରା ବନ୍ଦ ହେଇଯାଇଥିଲା। ଏ ବର୍ଷ ତ ଚାଲିଛି, ଦେଖାଯାଉ ବେପାର ହେଲେ ଭାବିଛୁ, ଆଶା ରଖିଛୁ ବେପାର ହବ ବୋଲି। କିଛି ମୂର୍ତ୍ତି ଏଠୁ ତ ଆମର ଇଏ ତ ଛାଞ୍ଚକଡ଼ା ମୂର୍ତ୍ତି, ଏଠୁ 150ରୁ ଆରମ୍ଭ, ଏମିତି 1000-1200 ଏମିତି ଅଛି, 1500 ଏମିତି ଅଛି। ଆମେ ରୋଷେଇବାସ ସାରିକି କାମ ଧନ୍ଦା ସାରି ସୁରିକି ଆସିକିନି ଆମେ ଟାଇମ୍ ମିଳିଲା ଆସିକି କାମ କରୁ ଆଉ। ଭାଲୁକୁଣି, ଗଣେଶ, ବିଶ୍ୱକର୍ମା ମୂର୍ତ୍ତି ତ ଆମେ କରିଆସୁ, ଆମର ପୂର୍ବପୁରୁଷରୁ ବାପା ମାନେ କରୁଥିଲେ, ଆମେ କରୁଛୁ। ଏବେ ବି କୋଭିଡ଼ ଟାଇମ୍ରେ ବନ୍ଦ ହେଇଯାଇଥିଲା, 2 ବର୍ଷ କୋଭିଡ଼ ଟାଇମ୍ରେ ବନ୍ଦ ହେଇଗଲା। କୋଭିଡ଼ ଟାଇମ୍ରେ ବନ୍ଦ ହେଇଗଲା ଠୁ ଏ ବର୍ଷ ଚାଲିଛି, ଯାହା ଯେମିତି ହବ ଠାକୁରଙ୍କ ଦେହରୁ ଚାଲି ଲାଗିଛି, ଯଦି ହବ ହବ କିଛି ଆମେ ସେଇଥିପାଇଁ ଲାଗିଛୁ। ଆଉ କ'ଣ ଗଣେଶ ହେଉଛି, ଭାଲୁକୁଣି ହେଉଛି, ବିଭିନ୍ନ ପ୍ରକାର ବିଶ୍ୱକର୍ମା ହେଉଛି, ସବୁ ପ୍ରକାର ମୂର୍ତ୍ତି ଚାଲିଛି। ଏବେ ଦଶହରା କାମ ହବ, ଆରି ଭିତରେ ଆରମ୍ଭ ହବ କାମ ଚାଲିବ। ଏବେ ମାଟି କିଣା ହେଇକି ଆସୁଛି ଆଜ୍ଞା, ମାଟି ଟ୍ରିପ୍ଟା 3000 ଟଙ୍କା ପଡ଼ୁଛି ମାଟି ଟ୍ରିପ୍ ଗୋଟା। ଆଉ ବାହାରୁ କିଣା ହେଉଛି, ମାଟି ତ ଏଠି ଆଉ ମିଳୁନି, ଆଉ ତ ତଡ଼ା ହେଉନି, କେଉଁଠି ବନ୍ଦ ହେଇଗଲାଣି ସବୁ, କିନ୍ତୁ ମାଟି ବାହାରୁ କିଣା ହେଇକି ଆସୁଛି। ଆଉ କ'ଣ, ଯେଉଁଠି ବିଲ ଘରେ ଖୋଳା ହେଉଛି ସେଠୁ ମାଟି ଆସି କିଣା ହେଇକି। ଆଉ କ'ଣ ଲାଭ, ଲାଭ କିଛି ନାହିଁ, ଖାଲି କ'ଣ ମାନେ ଗୁଜୁରାଣ ମେଣ୍ଟିବା କଥା, ମାନେ ଚଳିବା କଥା ସେଇଥିରେ। ଆଉ କ'ଣ, ଆଉ ଆମେ କ'ଣ ଚାକିରି କରୁଛୁ ସେଇଥିରେ ଇଏ କରିବୁ, ଏଇଥିରେ ଯାହା ହଉ ପାରିଶ୍ରମିକ ଯେମିତି ହଉ ଚଳୁଛୁ।